ନା ନା ଆମେ ଗଞ୍ଜା ନବା ନା ଟେଷ୍ଟ ଆଉ ଧର ଧର ସିନା ରାତିର ମୁଁ ଅପେକ୍ଷା କରୁଛୁ ଅଲଗା ପିଲା ଆସିବା ପାଇଁ ତାପରେ ଆମ ଫିଷ୍ଟ ଆରମ୍ଭ ହବ। ଆମର ଭାତ ବସିଲା ଦାଦି ଆମର ଭାତ ବସେଇଛନ୍ତି ସେପଟେ ଆମର କଟାକଟି ଚାଲିଛି। ଦାଦି ହାଇ କହିଦିଅ ହାତ ଟେକି ଦିଅ। ଏପଟେ ଆମର ପିଣ୍ଟୁ ଭାଇ କଟାକଟି କରୁଛନ୍ତି। ପିଣ୍ଟୁ ଭାଇ ଟିକେ ଅନାଅ ହାଇ କହିଦିଅ। ଆଖି ପଡୁଛି କି ଏ ରିଙ୍କୁଆ ଗଲା ଚିତ୍ରଟା ପଳେଇଲା। ରାମ ଭାଇ ଆମର ଚିକେନ ଦଉଛନ୍ତି। ଭଲ ଚିକେନ ଟି ରାମ ଭାଇ ଦଉଥିବେ ମାନେ ଚିକେନ नो डाउट। କଣ ଭାଇ ଚିକେନ କଣ ହଉଛି? ଓକେ ଓକେ ଆମର ଅଧା କଟାକଟି ସଇଲାଣି। ପିଣ୍ଟୁ ଭାଇଙ୍କ ହାତ କଟିଗଲା ତ ଅଧାରୁ ବନ୍ଦ କଲେ ମୁଁ କାଟିଲି ମୋ ଆଖିରୁ ଲୁହ ପଳେଇ ବାହାରିଲା। ଏବେ ବ୍ରେକ୍ ନେଇଛି। ଦାଦି କ'ଣ ଭାତ ହେଲା କି? ଏଇ କ୍ଲାସ୍ ବାସୁମତୀ ଚାଉଳଟା ପୁରା କ୍ଲାସ୍ ଭାତ ହବ। ଭଲ ହେଇଯିବ ତ? ଆଜି ଦାଦି ଆମର କରୁଛନ୍ତି ଚିକେନ ପୁଷ୍ପା। ଆଳୁ ଭଜା ସଇଲାଣି। ଦାଦିଙ୍କ ଦ୍ୱାରା ପିଆଜ ଭଜା ଚାଲିଛି। ଦେଖାଯାଉ ଆଜି ପୁଷ୍ପା ତ୍ରିପଲ୍ଲୀ କି ଆଣି ପଶିବ ନାହିଁ। ଆମର ତ ଗୋଟାଏ ବ୍ରାଣ୍ଡ ଆଉ ସବୁ ତ ଏଭରେଷ୍ଟ ଆଉ ଇଞ୍ଜିନ କି ଏଭରେଷ୍ଟ ଆଉ ରାମ ଭାଇ ମଣ୍ଡି ହେଇ ଦେଖୁଛନ୍ତି। ଯଦି ପିଆଜ ହେଉଛି ତ ରୋଷେଇଆ ସନ୍ତିଆ ନା ଆସିକି ପହଞ୍ଚି ଯାଇଛନ୍ତି ଆମ ମଧ୍ୟରେ। ନା ତମେ ଦେଖ ହାଇ ଟିକେ କହିଦିଅ ଅଡ଼ିଏନ୍ସ କୁଆଡ଼େ ଯାଇଥିଲ? ଓହୋ ଦେଖିଲ ପିଆଜ ହେଲେ ନନାଙ୍କ ହାତ ସ୍ପର୍ଶରେ ଚିକେନ ପୁଷ୍ପା ଦେଖାଯାଉ କେମିତି ଉତୁରୁଛି। ନନାଙ୍କ ହାତ ସ୍ପର୍ଶରେ ପିଆଜ ବର୍ତ୍ତମାନ ସାଉଣ୍ଡି ଗଲା। ଆଳୁ ଏନା କ'ଣ ମସଲା ପଇଲା କି? ଆଜି ବଢ଼ିଆ ବାସ୍ନା ରହୁଛି। ଭାଇନା ରୋଷେଇଟା ଅଲଗା ପ୍ରକାର ଆଉ ଯାହାହେଲେ ବ୍ରାହ୍ମଣ ସନ୍ତିଆ ନନାଟି ଦେବ ନା। ଭାଇନା କି ବାସ୍ନା ହବ ଆଜି ମୁଡ୍ ତମର ବଢ଼ିଆ ଅଛି ବୋଧେ। ହଁ ଲମ୍ବା ଲମ୍ବା ବାଳକୁ ବନରାଜ କୁକୁଡ଼ା ଘାଟି ପକେଇଲେ ନନା। ଏଇଠି ଆମର ସେଇ ବନରାଜ କୁକୁଡ଼ା ନା ଯାହା ନା ପୁଷ୍ପା ଥୁଆ ହେଇଛି। ମାନେ ବଢ଼ିଆ ବାସ୍ନାଟା ହେଉଛି। ଏ ଛୋଟ ଚୁଲା ମିଳିଲାନି। ଭାଇନା ଆଜି କ'ଣ ଆଇଟମ୍ କି? ଚିକେନ ପୁଷ୍ପା। ଆଜି କ'ଣ ପୁଷ୍ପା ଏମିତି ନା ରଖା ହେଇଛି? ଓହୋ ମାନେ ଫିଲ୍ମଟା ଯେମିତି ହିଟ୍ ହେଇଛି ସେଥିପାଇଁ ଆମ ଚିକେନଟା ହେଇଛି ସେମିତି ହିଟ୍ ହବ। ଆଉ ଦେଖାଯାଉ ଭାଇନା କ'ଣ କରୁଛନ୍ତି। ଭାଇନା ନା କ'ଣ ଟମାଟର କି ନା ଏଇଟା? ଓକେ ଓକେ କାମ ପୁରା। ଆଜି ସତରେ ପୁଷ୍ପା ଆଜି ତିରୁପଲ୍ଲୀ ଘାଣ୍ଟିବ। କ'ଣ ଲୁକ୍ ହଉଛ ଭାଇନା ବାସ୍ନାଟା କିନ୍ତୁ ଆଜି ବଢ଼ିଆ ହେଇଛି। ସତରେ ପୁଷ୍ପା ଘାଣ୍ଟିବ। ପୁଷ୍ପା ଚିକେନ ହଉ କି ସେ ଫିଲ୍ମ ହଉ କିନ୍ତୁ ପୁଷ୍ପା ସବୁବେଳେ ନମ୍ବର। ଆଜ୍ଞା ଭାଇନା ମସ୍ତ ହେଇଛି ଆଉ ସେ କଲର୍ ଦେଉଛ ଟି।
ଏଙ୍କେ ଭାଇ ଦକ୍ଷ ରୋଷେଇଆ। ଭାଇ ଆଉ କେତେ ଟାଇମ୍ ଲାଗିବ? ପୁଷ୍ପା ଚିକେନ ନା ଗଞ୍ଜା ହେଇଥିଲା? ଭାଇ ଯିଏ ଓମ୍ ଡେକୋରେଟର ମାଲିକ ସେ ଆସିକି ଆମ ସାଲଡ଼ ବନଉଛନ୍ତି। ଭାଇ ଟିକେ ହାଇ କହିଦିଅ। ବିଲାତି ବି କାଟିଦେବି। ବିଲାତି ପଡ଼ିବନି? ଚିକେନ କେତେ ପରସେଣ୍ଟ ହେଲା? 60% ହେଇଗଲା। ଏ ଦର୍ଶକଙ୍କୁ କ'ଣ କୁହ, କ'ଣ କହିବାକୁ ଚାହୁଁଛ ପୁଷ୍ପା ବିଷୟରେ? ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁ ମାତ୍ରାରେ ସେୟାର କର। ଆଗକୁ ଗଲେ ଆମେ ନୂଆ ନୂଆ ଭିଡ଼ିଓ କରିବୁ। ଆଜ୍ଞା ଆଜ୍ଞା। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ସବୁ ତ ଭିଉଅର୍ସ ମାନଙ୍କ ପାଇଁ। ଏମିତି ଓଡ଼ିଶାର ନନ୍ ଓଡ଼ିଆ ଛୁଆଙ୍କୁ ସପୋର୍ଟ କରୁଛ, ସେମିତି ଆମ ଓଡ଼ିଆ ପିଲାଙ୍କୁ ସପୋର୍ଟ କର, ଓଡ଼ିଆ ଚ୍ୟାନେଲକୁ ବି ସପୋର୍ଟ ଦିଅ। ଭାଇନା ମାଛ ପଡ଼ା ହେଲା ରାମ ଭାଇ, ପିଣ୍ଟୁ ଭାଇ, ଚନୁ ଆଦି, ଓମ୍ ଡେକୋରେଟର ମାଲିକ ଶ୍ରୀଯୁକ୍ତ ବିନୋଦ କୁମାର ଦାସ ଓରଫ ରିଙ୍କୁଆ। ପୁରା ଦାୱତ ବାସୁମତୀ ଚାଉଳ। କେମିତି କ'ଣ ଚିକେନ ହେଇଛି? ବଢିଆ ଚିକେନ ପୁଷ୍ପା ଟପ୍ ପୁରା। ପିଣ୍ଟୁ ଭାଇ, ପୁଷ୍ପା ଦାଦି, ରିଙ୍କୁ ଭାଇ ଓକେ ତ? ନନା ଅନକି କହୁନ ନା